ଆଉ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବନି। ଆଜ୍ଞା ହଁ, କାହିଁକି ନା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଯେଉଁ ଏବେ ବାହାର କରିଥିଲା ରୁଲ୍ ଯେ ଆମର ପେଟ୍ରୋଲ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ପଡ଼ିବ। ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣ ପେଟ୍ରୋଲ ପକାଇ ପାରିବେ ନାହିଁ। ତ ଏଇ ମ୍ୟାଟରରେ ଗୋଟେ ପିଆଇଏଲ୍ ଫାଇଲ୍ ହେଇଥିଲା ଅନରେବଲ୍ ଓଡ଼ିଶା ହାଇକୋର୍ଟରେ। ଆଉ ଓଡ଼ିଶା ହାଇକୋର୍ଟ ଏଇ 27/1/2025 ଗୋଟେ ଜଜମେଣ୍ଟ ଦେଲା। ଆଉ ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ବାହାର କରିଥିଲା ସ୍କିମ୍କୁ ଯେ ନୋ PUCC ନୋ পেট্ରୋল ମାନେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ପେଟ୍ରୋଲ ମଧ୍ୟ ଆପଣ ପାଇପାରିବେ ନାହିଁ। ତ ଏଇ ଯେଉଁ ସ୍କିମ୍ ଯେଉଁ ବାହାର କରିଥିଲା ବା ରୁଲ୍ ଯେଉଁ ବାହାର କରିଥିଲା ଏଇ ରୁଲ୍କୁ ରଦ୍ଦ କରିଛନ୍ତି ବା କ୍ୟାନସଲ୍ କରିଛନ୍ତି। ଆଉ ଏବେ ଆପଣଙ୍କୁ ଆଉ ମାନେ ଚିନ୍ତା କରିବାକୁ ପଡ଼ିବନି ଯେ କେମିତି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ ଆଉ ଆପଣ ତେଲ ବା ପେଟ୍ରୋଲ ପକାଇବେ। ତ ଏବେ ଆପଣ ନିଶ୍ଚିତ ଭାବରେ ବା ଅନିଶ୍ଚିତ ଭାବରେ ଆପଣ ଆରାମସେ ଗାଡ଼ି ଚଲାଇ ପାରିବେ ୱିଦାଉଟ୍ ପଲ୍ୟୁସନ୍ ସାର୍ଟିଫିକେଟ୍ରେ। ଆଶା କରୁଛି ଯେଉଁ ଇନଫର୍ମେସନ୍ ଆପଣ ଜାଣିସାରିଛନ୍ତି। ଯଦି ସବସ୍କ୍ରାଇବ୍ କରିନା ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।